ପୁଣି କମ୍ପିବ ଚାନ୍ଦୁଆ ନଗରୀ, ପ୍ରଚାର ପ୍ରତିଶ୍ରୁତିର ପାହାଡ଼ରେ ପୋତି ହେବ ପିପିଲି। 30ରେ ସିଟ୍ ପାଇଁ ଫାଇଟ୍, 20ରୁ ଉପନିର୍ବାଚନ ପାଇଁ ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ତୟାର। କରୋନା କଟକଣା ଭିତରେ ଡୋର୍ ଟୁ ଡୋର୍ ଆଉ ଭର୍ଚୁଆଲ କ୍ୟାମ୍ପେନିଂ। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭର୍ଚୁଆଲ ପ୍ରଚାର କରିପାରନ୍ତି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ପିପିଲି ଉପନିର୍ବାଚନ ପାଇଁ ବିଜେଡି ଏନ୍ଏସି କର୍ମୀ ସମ୍ମିଳନୀ ବି କରିଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଦମ୍ ଦେଖାଇବାକୁ ତୟାର। ତାଙ୍କ ସପକ୍ଷରେ ଭୋଟ୍ ମାଗିବା ପାଇଁ ଷ୍ଟାର ପ୍ରଚାରକଙ୍କ ଲମ୍ବା ଧାଡ଼ି। କେନ୍ଦ୍ରମନ୍ତ୍ରୀ, ରାଜ୍ୟସଭାପତି, ସାଂସଦ ଓ ବିଧାୟକ ପ୍ରଚାର ପାଇଁ ପିପିଲି ପହଞ୍ଚିବେ। କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ସହ 20 ଷ୍ଟାର ପ୍ରଚାରକ କଂଗ୍ରେସ ପାଇଁ ଭୋଟ୍ ମାଗିବେ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ, ସୀମିତ ଲୋକ ଭିତରେ ହେବ, ବଡ଼ ସଭା ସମିତି ହେବ ନାହିଁ, ମାଇକ୍ ବାଜିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସ୍କିମ୍ ଅଛି ଲୋକଙ୍କ ପାଖରେ ପହଞ୍ଚିଛି, ଆହୁରି ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ସବୁ ପଞ୍ଚାୟତରେ ଏବଂ ୱାର୍ଡ଼ ସ୍ତରରେ ଆମର କମିଟି ଅଛି। ଏଥର ମଧ୍ୟ ଆମେ ଅଧିକ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ଭଲ ଫଳ କରିବ। କେମିତି ପଞ୍ଚାୟତ ୱାଇଜ୍, ଗାଁ ୱାଇଜ୍ ଲୋକମାନେ ଯାଇକରି କଂଗ୍ରେସର ବାର୍ତ୍ତା ଲୋକମାନଙ୍କରେ ପହଞ୍ଚିବେ। ଚେଲା କୁମାର ତ ଆସିବେ 22 କି 23ରେ। ଷ୍ଟାର ପ୍ରଚାରକ ତାଲିକାରେ ଯେଉଁମାନଙ୍କ 20 ଜଣଙ୍କର ଯେଉଁ ନାଁ ଅଛି, ସେମାନେ ସମସ୍ତେ ପ୍ରଚାର କରିବାକୁ ଯିବେ। ମୁଁ ତ ଜ୍ୟୋତିଷ ନୁହଁ, କହିପାରିବିନି ଲୋକମାନେ କାହାକୁ ଭୋଟ୍ ଦେବେ, କିନ୍ତୁ କଂଗ୍ରେସ ନିଶ୍ଚିନ୍ତ ଭାବେ ଜୋରଦାର ଏଥରକ ଲଢ଼େଇ କରିବ। ପୁଣି ପ୍ରଚାର ହେବ, ପ୍ରତିଶ୍ରୁତି ବି ମିଳିବ, କିନ୍ତୁ କେତେ ପୁରା ହେବ ତାର ଗୋଟେ ଝଲକ ଦେଖନ୍ତୁ। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ପିପିଲିର ରେଞ୍ଜ ପଞ୍ଚାୟତ। ଏ ଦୃଶ୍ୟ ପ୍ରଥମ ଉପନିର୍ବାଚନ ଘୋଷଣା ସମୟର, ଆଉ ବର୍ତ୍ତମାନର ଭିଜୁଆଲ ଦେଖନ୍ତୁ। ରାଜ୍ୟ ସରକାର କେନାଲ କରିଥିଲେ ଆଉ କହିଥିଲେ ଏଠି ପାଣି ଯିବ, ସୁନାର ହେବ ଫସଲ। ଏବେ କିନ୍ତୁ ଏଠି ସୁନା ନୁହେଁ, ବୁଦା ଅଛି, ଆଉ ପାଣି ବଦଳରେ ପୋତି ହୋଇଛି କେନାଲ। ବାଟମାଳ ହଉନି, କାମ କେମିତି ଖଦା ଖଦା ହେଇ ପଡ଼ିଛି, କ'ଣ ନାଳ ପାଇଁ କହୁଛୁ? ସଦାବେଳେ କହି ଚାଲିଛୁ, ସଦାବେଳେ ତ ସେମାନେ ସେଇ କାମ କରୁଛନ୍ତି, ସେଇମାନଙ୍କୁ ଅର୍ଡ଼ର ଦେଉଛନ୍ତି, ସେଇମାନେ କାମ କରୁଛନ୍ତି, ସେଇମାନେ ତାଙ୍କର ବାଟମାଳ କରି ଚାଲିଛନ୍ତି। ଆମର କ'ଣ ଅଛି କାପାସିଟି କହିବାର ନା କରିବାର କ'ଣ ଅଛି? କେନାଲ ତ କେବଳ ଗୋଟିଏ କଥା, ପଞ୍ଚାୟତରେ ଏବେ ବି ପହଞ୍ଚିନି ଫନି ସହାୟତା। ପାଣି, ରାସ୍ତା, ସ୍ୱାସ୍ଥ୍ୟରେ ରେଞ୍ଜ ପଞ୍ଚାୟତ ପଛରେ ପଡ଼ିଥିବା କୁହନ୍ତି ଏଠାରେ ଥିବା ପ୍ରାୟ 6000 ଭୋଟର। ଦଶନ୍ଧି ଧରି ଏଠାରେ ବିଜେଡି ସରକାର ଥିଲେ ବି ଦୂର ହୋଇନି ଜନତାଙ୍କ ଦୁଃଖ। ରାସ୍ତା ନାହିଁ, ଘାଟ ନାହିଁ, ଘର ନାହିଁ, ଦୁଆର ନାହିଁ, ଏମିତି ଆମେ ଅସୁବିଧାରେ ଚଳୁଛୁ, ବଡ଼ ହଇରାଣ ହେଉଛୁ, ପିଲା ପାଠ ପଢ଼ୁନାହାନ୍ତି, ଆମେ ଯାଇପାରୁନୁ ବଜାର ହାଟ, କି କିଛି ଆଣିପାରୁନୁ, କି କିଛି ଖାଇପାରୁନୁ, ବଡ଼ ଅସୁବିଧାରେ ଅଛୁ। କ'ଣ କରିବା? ଯଦି ଆମକୁ ଯିଏ ସୁବିଧା କରିଦେବ ତାହେଲେ ଆମେ ତାଙ୍କୁ ଭୋଟ୍ ଦେବୁ, ନାହିଁ ଯଦି ଭୋଟ୍ ଯଦି ସୁବିଧା ନ କରେଇଦେବ ତାହେଲେ ଆପଣଙ୍କୁ କାହିଁ ଭୋଟ୍ ଦେବୁ? ଜାଣିକି ଆମେ ସେଇ କାଳା କୁଡ଼ିଆରେ ମଙ୍ଗା କୁଡ଼ିଆରେ ପଡ଼ୁଛୁ ପଡ଼ିବୁ ଆଉ। ଏତେ ବର୍ଷ ହେଲା ପାରିଲେନି, ଏଇ କିଛି ଦିନ ତଳେ ଦେଇଥିବା କଥା ଦେଇ ରଖିଲାନି ଶାସକ ଦଳ। ଏବେ ଅପେକ୍ଷା ଭୋଟିଂ ବେଳେ ଭୋଟରଙ୍କ ଜବାବ ଉପରେ। ପିପିଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ ସତରୂପା ସାମନ୍ତରାୟ, ଦୁର୍ଗା ମାଧବ ପରିଡ଼ା, ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।